ଗ୍ୟାସ୍ ଚୁଲା ଉପରେ ବସିଛି ମାଟି ତିଆରି ସସ୍ପେନ୍। ଜଣେ ଗୃହିଣୀ ମାଟି ତିଆରି ଏଭଳି ପାତ୍ରରେ ଫୁଟାଉଛନ୍ତି ଚା, ଓ ମାଟି କପ୍ରେ ପରଷି ଦେଉଛନ୍ତି ଉଷ୍ମ ପାନୀୟ। ମାଟିର ବାସ୍ନାରେ ମହକିତ ହେଉଛି ଚା କପ୍। କେବଳ ଚା କପ୍ ନୁହେଁ, ଏହି ଘରେ ବିଗତ 6 ବର୍ଷ ଧରି ମାଟି ଘରକରଣାକୁ ନେଇ ଚାଲିଛି ସଂସାର। ରୋଷେଇ ଘରକୁ ଟିକେ ଦେଖନ୍ତୁ, ନଜର ପକାନ୍ତୁ ଘରର ପରିବେଶ ଓ ଏହି ବାସନ ଷ୍ଟାଣ୍ଡ ଉପରେ। ମାଟି ତିଆରି ବାସନକୁସନ କିଭଳି ସଜା ହୋଇ ରହିଛି ଦେଖିଲେ ତ, ଭଳିକି ଭଳି ଛୋଟ ବଡ଼ ହାଣ୍ଡି, ଥାଳି, ଗିନା, ପ୍ଲେଟ୍ କେବଳ ସଜାଇବା ପାଇଁ ରହିନାହିଁ, ବରଂ ଏଗୁଡ଼ିକ ନିୟମିତ ଭାବେ ବ୍ୟବହାର ହେଉଛି। ମାଟି ତିଆରି ଏହିସବୁ ଦ୍ରବ୍ୟ ଦେଖିଲେ ପରିବାରର ନିଆରା ରୁଚି ଜାଣିହେଉଛି। ପୂଜା ଘରଠୁ ଆରମ୍ଭ କରି ରୋଷେଇ ଘର ଯାଏଁ ସବୁଠି ଦେଖିବାକୁ ମିଳୁଛି ମାଟି ତିଆରି ଉପକରଣ। ପୋଡ଼ା ମାଟିରେ ତିଆରି ଭଗବାନ କୃଷ୍ଣ, ଗଣେଶ ଓ ହନୁମାନଙ୍କଠାରୁ ଫୁଲଦାନୀ, ଦୀପ, ବିଭିନ୍ନ ପ୍ରକାରର କପ୍, ପ୍ଲେଟ୍, ଥାଳି ଓ ଲାଫିଙ୍ଗ ବୁଦ୍ଧ ଯାଏଁ ଅନେକ ସଂଗ୍ରହକୁ ସ୍ଥାନ ଦେଇଛି ଏହି ଘର। ବିଭିନ୍ନ ସ୍ଥାନରୁ ଖୋଜି ଲୋଡ଼ି ଆଣିଛନ୍ତି ବ୍ରହ୍ମପୁରର ସୁବାରାଓ ଛକରେ ରହୁଥିବା ପଣ୍ଡା ପରିବାର। ମହୁଡ଼ା ହୋମିଓପାଥିକ କଲେଜରେ ଆସୋସିଏଟ୍ ପ୍ରଫେସର ଥିବା ଦେବାଶିଷ ପଣ୍ଡା ଓ ତାଙ୍କ ପତ୍ନୀ ସମାଜସେବୀ ସରିତା ପଣ୍ଡାଙ୍କ ଏହି ଘର ମାଟିର ନିଆରା ବାସ୍ନାରେ ମହକିତ। ବିଗତ 6 ବର୍ଷ ଧରି ପଣ୍ଡା ପରିବାରର ରୋଷେଇ ମାଟିପାତ୍ରରେ ହେଉଛି। ମାଟିର ବିଶେଷତ୍ୱକୁ ନେଇ ସରିତା ଲେଖିଛନ୍ତି ଏକ ପୁସ୍ତକ। ମାଟି ହେଉଛି ଆମ ଜଗନ୍ନାଥ ସଂସ୍କୃତି ପରମ୍ପରା। ଆମ ଘରେ ଆଗରୁ ଆମର ମାଆ, ଜେଜେମା ସବୁ ମାଟି ହାଣ୍ଡିରେ କାଠ ଚୁଲିରେ ରାନ୍ଧୁଥିଲେ। ତାପରେ ଆମେ ଜାଣିଲୁ ମାଟି ହାଣ୍ଡିର ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକାରକ। ତେଣୁ ହିତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ମାଟି ହାଣ୍ଡିକୁ ଆପଣେଇଲୁ ଆଉ ମୁଁ ଗ୍ୟାସ୍ ଚୁଲିରେ ଦୀର୍ଘ 6 ବର୍ଷ ହେଲା ମାଟି ହାଣ୍ଡିରେ ରୋଷେଇ କରୁଛି। ମାଟି ହାଣ୍ଡିରେ ଖାଦ୍ୟ ପ୍ରଥମ କଥା ଅମୃତତୁଲ୍ୟ। ଏଥିରେ ଆମେ ଖାଦ୍ୟ ରାନ୍ଧି ଖାଇଲେ ଆମ ଶରୀରକୁ ଫୁଡ଼ ଭାଲ୍ୟୁ 98% ଆସିଥାଏ। ତା ସହିତ 123 ନମ୍ବର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆମ ଶରୀରକୁ ଆସିଥାଏ, ଯେଉଁଠି ଆମେ ରସ ଡେକ୍ଚି କରେଇବା ହାଣ୍ଡିରେ ରାନ୍ଧିଲେ ଆମ ଶରୀରକୁ ମାତ୍ର 32% ଫୁଡ଼ ଭାଲ୍ୟୁ ଆସିଥାଏ, ବାକି ସବୁ ନନ୍ଷ୍ଟ ଆମେ ଯଦି ନନ୍ଷ୍ଟିକ୍ ରାନ୍ଧିବା ତାହେଲେ ନନ୍ଷ୍ଟିକ୍ ଉପରେ ଟେଫ୍ଲନ୍ ବୋଲି ଗୋଟେ କେମିକାଲ ରହିଛି ଯେଉଁଟାକି ଶରୀର ପାଇଁ ବିଷାକ୍ତ। ମାଟିର ଅନେକ ଗୁଣ ରହିଛି ବୋଲି କହନ୍ତି ସରିତାଙ୍କ ସ୍ୱାମୀ ଦେବାଶିଷ ପଣ୍ଡା। ଯଦି ଜଗନ୍ନାଥ ମହାପ୍ରଭୁଙ୍କ 56 ପୌଟି ବ୍ୟଞ୍ଜନ ମାଟିହାଣ୍ଡିରେ ଏତେ ସ୍ୱାଦିଷ୍ଟ ହୋଇପାରୁଛି, ତେବେ ଆମ ଘରେ 2ଟି ମାଟିହାଣ୍ଡି ରଖି ଭାତ ଡାଲମା କାହିଁକି କରିପାରିବା ନାହିଁ ବୋଲି ଦେବାଶିଷ କହନ୍ତି। ଆମ ଜେଜେମା ମାଟିହାଣ୍ଡିରେ ରାନ୍ଧୁଥିଲା, ଏଥିରେ ରନ୍ଧାଯାଉଥିବା ଖାଦ୍ୟ ବେଶୀ ସମୟ ତାଜା ରହେ। ମାଟିହାଣ୍ଡିରେ ଖାଇବା ଦିନଠାରୁ ଆମେ ସୁସ୍ଥ ଅଛୁ ଓ ବିଗତ 6 ବର୍ଷ ହେଲା ଡାକ୍ତରଖାନାକୁ ଯିବାକୁ ପଡ଼ିନି ବୋଲି କହନ୍ତି ଦେବାଶିଷ। ସୁସ୍ୱାସ୍ଥ୍ୟ ପାଇଁ ମାଟିର ଅବଦାନ ଥିବା କହନ୍ତି ଆୟୁର୍ବେଦିକ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ। ସକାଳୁ ରୋଷେଇ କରିଥିବେ 7-8 ଘଣ୍ଟା ଯାଏ ସେମିତି ଫ୍ରେଶ୍ ହେଇକିରି ହାଣ୍ଡିରେ ରହିଥିବ, ପେଟ ଖରାପ ହେବାର ଚାନ୍ସ ନାହିଁ। 6 ବର୍ଷ ହେଲା, ମୋର ତ ବୟସ ହେଲାଣି ଆସିକି 56 ବର୍ଷ, ମିସେସ୍ଙ୍କୁ ତ 50 ବର୍ଷ ହେଲାଣି। ଆମେ ଖାଇକିରି ଦେଖୁଛୁ ଆମକୁ କୌଣସି ପ୍ରକାର ସିମ୍ପଟମ୍ସ କିଛି ଦେଖା ହେଇନି, କେବେ କେଉଁ ଡକ୍ଟରଙ୍କ ପାଖକୁ ଯିବା କଥା ହିଁ ଆମେ ଭୁଲିଗଲୁଣି ଆମେ ଆ ଭିତରେ। ତେଣୁ ଆମେ ଭାବୁଛୁ ଏଇ ମାଟି ହାଣ୍ଡିର ରୋଷେଇର ପ୍ରତିଫଳନ ହେଉଛି ଆମ ଶରୀର ପ୍ରତି, ଯେଉଁ ଉପକାରିତା ମିଳୁଛି ନିଶ୍ଚୟ ମାଟି ହାଣ୍ଡିର ରୋଷେଇ ଖାଇବା ଫଳରେ। ଏଗୁଡ଼ା ସବୁ ଏଇ ଗୋଟିଏ କଥା କହିବାକୁ ଚାହେଁ ସବୁବେଳେ ଯେ ଲୋକମାନେ ଆସ୍ତେ ଆସ୍ତେ ମାଟି ହାଣ୍ଡିର ପ୍ରଚଳନ କରନ୍ତୁ, ଘରେ ଗୋଟିଏ ଯୋଡ଼ି ଆଇଟମ୍ କରି ଖାଆନ୍ତୁ, ସେମାନେ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ଯଥେଷ୍ଟ ଦୂରରେ ରହିବେ, ଏଇଟା ଗ୍ୟାରେଣ୍ଟି ସହିତ କହିବିନି। ତାଙ୍କେ ଏଇଟା ଗୋଟେ ଶିକ୍ଷା ଦେଉଛନ୍ତି ଯେ ପ୍ରେରିତ ହୁଅନ୍ତୁ, ସମାଜ ବର୍ତ୍ତମାନ ପ୍ରେରିତ ହଉ, ପୁଣି ସେ ମାଟି ପାଖକୁ, ସେ ଜଙ୍ଗଲ ପାଖକୁ, ସେ ପାଣି ପବନ ଯାହା ଆମ ଭଗବାନ ପୃଥିବୀ ଦେଇଛନ୍ତି ତାହା ପାଖକୁ ଯିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଖାଦ୍ୟ। ଖାଦ୍ୟ ପ୍ରସ୍ତୁତି ପାଇଁ ଯେତିକି ମାତ୍ରାରେ ଆମେ ବର୍ତ୍ତମାନ ବ୍ୟବହାର କରୁଛୁ, ଷ୍ଟେନ୍ଲେସ୍ ଷ୍ଟିଲ୍ କୁହନ୍ତୁ କିମ୍ବା ରାସାୟନିକ ଦ୍ରବ୍ୟ ରାସାୟନିକ, ଦେଖନ୍ତୁ ଗ୍ୟାସ୍ ଚୁଲିରେ ବସିବା ଏବଂ ଆଲୁମିନିୟମରେ ପ୍ରେସର୍ କୁକର୍ରେ ଯଦି ଆମେ ଅତି କଅଁଳ ପଦାର୍ଥକୁ ସିଝେଇବା, ସେ ଖାଦ୍ୟର ଅସ୍ତିତ୍ୱ କ'ଣ ରହିବ? ତେଣୁ ମାଟିରେ ଖାଇବା, ମାଟିରେ ପାଣି ପିଇବା, ମାଟିରେ ଚା, ଏ ତ ବହୁତ ସୁନ୍ଦର ପରିକଳ୍ପନା। ଏବଂ ବିଶେଷ କରି ଅତି ନିକଟରେ ଆମେ ଜାଣିଛେ ଭାରତ ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ଏହି ବିଷୟକୁ ବହୁତ ପ୍ରୋତ୍ସାହନ ଏବଂ ଯେତେବେଳେ କି ନରେନ୍ଦ୍ର ମୋଦି କହୁଛନ୍ତି ଯେ ସ୍ୱଦେଶୀ ଜ୍ଞାନ କୌଶଳକୁ ବର୍ତ୍ତମାନ ତୁମେ ଆପଣାଇ ନିଅ, ଏବଂ ଇଏ ହେବ ସବୁଠାରୁ ଗୋଟେ ବଡ଼ ମାନେ ଉପଲବ୍ଧି ହେବ
ଯେ ଯଦି ବାସ୍ତବରେ ସ୍ୱଦେଶୀ ଜ୍ଞାନ କୌଶଳକୁ ଇନସ୍ପାୟର କରିକିରି ଏଭଳିଆ ଲୋକଙ୍କୁ ଉତ୍ସାହିତ କରାଯିବ, ଭବିଷ୍ୟତରେ ଏଭଳିଆ ଲୋକ ଯଦି ଅଧିକରୁ ଅଧିକ ଯୋଡ଼ି ହେବେ ଏଭଳିଆ କାର୍ଯ୍ୟକ୍ରମରେ, ଏହା ନିଶ୍ଚୟ ସମାଜ ପାଇଁ ଗ୍ରହଣୀୟ ହେବ। ଲୋକସ୍ୱାସ୍ଥ୍ୟ ପରମ୍ପରାରେ ମାଟିର ଅନେକ ମହତ୍ତ୍ୱ ଆଧୁନିକ ମଣିଷ ଭୁଲି ଯାଉଥିବା ବେଳେ ଏହାର ପୁନରୁଦ୍ଧାର ଓ ଲୋକପ୍ରିୟ କରାଇବା ଦିଗରେ ବ୍ରହ୍ମପୁରର ଏହି ପଣ୍ଡା ପରିବାରର ଅବଦାନ ଅବିସ୍ମରଣୀୟ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।